ମୋ ବାରିଘର ଦେଖନ୍ତୁ କେତେ କ୍ଲିନ୍ ଲାଗୁଛି ନା। କିଛି ସମୟ ତଳେ ଏ ଅବସ୍ଥା କିଛି ଏମିତି ଥିଲା। କାଲି ରାତିରେ ଆସିଥିବା ଝଡ଼ ତୋଫାନ ଚକ୍କରରେ ସବୁ କିଛି ପୁରା ଅଳିଆ ହେଇଯାଇଥିଲା। ଯେହେତୁ ସକାଳ ପାଇଲେ ସୁଦଶା ବ୍ରତ ସବୁକିଛି କ୍ଲିନ୍ ତ କରିବାରି ଥିଲା। ସେଇଥିପାଇଁ ଏଇଠି ଆମେ ଶାଶୁ ବୋହୂ ଲାଗି ପଡ଼ିଥିଲୁ ବାରିଘର ସଫାସଫି କରିବାକୁ। ଆଉ ଭିଡ଼ିଓରେ ଯେମିତି ଫାଷ୍ଟ ଫରୱାର୍ଡ଼ରେ କାମ ଚାଲିଛି, ଆଇ ୱିଶ୍ କି ସେତେ ହିଁ ଫାଷ୍ଟରେ ଆମେ ଏଇ ସବୁ କାମ କ୍ଲିନ୍ କରିପାରିଥାନ୍ତୁ, ଯେଉଁଟାକି ରିଆଲିଟି ନୁହଁ। ସବୁକିଛି ସଫାସୁତୁରା କରିସାରିଲା ପରେ ଗାଧୋଇ ପାଧେଇକି ମୁଁ ପଳେଇ ଆସିଥିଲି ଠାକୁର ଘର ସଫା କରିବାକୁ। ଠାକୁରଙ୍କ ସ୍ଥାନକୁ ଭଲ ଭାବରେ କ୍ଲିନ୍ କରିକି ଏଇଠି ମୁଁ ଠାକୁରମାନଙ୍କୁ ଭଲ ଭାବରେ ରେଡ଼ି କରିଦେଇଥିଲି। ଠାକୁର ଘର ସଫା କଲା ପରେ ମନର ଯେ ଶାନ୍ତି କ'ଣ ଯେ କହିବି। ତାପରେ ରାତିରେ ପଳେଇ ଆସିଥିଲି ଆମ ଗୃହିଣୀମାନଙ୍କ ଘର ମାନେ କିଚେନ୍ ସଫା କରିବାକୁ। ଆଉ ପୂଜା ବ୍ରତରେ କିଚେନ୍ କ୍ଲିନ୍ କରିବା ମାନେ ଡିପ୍ କ୍ଲିନ୍ କରିବା ତ ବହୁତ ବେଶୀ ଇମ୍ପୋର୍ଟାଣ୍ଟ ହେଇଥାଏ। ଯେହେତୁ ମାଆଙ୍କର ଭୋଗ କାଲି ପ୍ରିପେୟାର ହେବ। ଆଉ ଆଫ୍ଟର କ୍ଲିନିଂ ଯେଉଁ ସାଟିସ୍ଫ୍ୟାକ୍ସନ୍ ମିଳେ ସେଇଟା ଖାଲି ଆମ ଗୃହିଣୀମାନେ ହିଁ ରିଲେଟ୍ କରିପାରିବେ। ପୁଣି ଦେଖା ହେବ କାଲିର ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।